हेलो हाय नमस्कार मु पिंकी आपण मानक स्वागत करुच्ची आमर यूट्यूब चैनल को। आज मु एकुटा वेलकम करिबिनी आउ जने मो सहित वेलकम करिवो। चलंतु देखिबा से कौन कौन कहउचंती। ମୁଁ ଆସିଗଲି। ଏବେ ଦେଖନ୍ତୁ ଆଜି ଆମ ଘରକୁ ଜଣେ ନୂଆ ଅତିଥି ଆସିଛନ୍ତି। ଏଇଟା ହେଉଛି ଆମ ସାନ ଝିଅ, ମାନେ ଟିକି ଝିଅ। ମେଡ଼ିକାଲରେ ଯେଉଁ ଫାର୍ଷ୍ଟ ଟାଇମ୍ ଆମ ଘରକୁ ଆସିଥିଲା। ତେଣୁ ଏଠି ଆମର ପରମ୍ପରା ତ ନାହିଁ ଫୁଲ ସଜେଇବାର, କାହିଁକିନା ଆମ ଓଡ଼ିଆମାନଙ୍କର ପରମ୍ପରା ତ କିଛି ନାହିଁ। ଲୋକମାନେ ବାହାର କରି ଛୁଆଁ ଛୁତି ଗୋଟେ ବାରଣ, ତେଣୁ ମୁଁ ଟିକେ ଫୁଲ ବି ପକେଇ ପାରି ହେଲାନି। ହଉ ନ ପକେଇଲେ ନାହିଁ, ଆମେ ଟିକେ ନାକୁ କ୍ୟାମେରା ଧରିକି ବୁଲେଇ ଦବା, ଏଇଟା ଗୋଟେ ଖୁସି। ଆଉ ଆମ ସାନ ଝିଅ ଆସିଛି ପ୍ରଥମ ଥର ମେଡ଼ିକାଲରୁ ଆମ ଘରକୁ। ଆମ ଘରର ସେକେଣ୍ଡ ଲକ୍ଷ୍ମୀ, ଫାର୍ଷ୍ଟ ଲକ୍ଷ୍ମୀ ତ ଆଇଛନ୍ତି, ଇଏ ହେଉଛନ୍ତି ସେକେଣ୍ଡ ଲକ୍ଷ୍ମୀ। ଦେଖନ୍ତୁ ଆମ କୁନି ଝିଅ କେମିତି ଦେଖାଯାଉଛି। ଚାଲନ୍ତୁ ଆଗକୁ କ'ଣ କ'ଣ ସବୁ ହବ, ଘରକୁ କେମିତି ପ୍ରବେଶ କରିବ, ଚାଲନ୍ତୁ ଦେଖିନେବା ଆମେ। ଇଏ ହେଉଛି ଝିଅର ବଡ଼ ଦିଦି, ଏବେ ଧରିଛନ୍ତି। ଦେଖିନାହାନ୍ତି ତ, କାଲି ଟିକେ ମେଡ଼ିକାଲ ଯାଇଥିଲେ ଦେଖିଦେଇକି ପଳାଇ ଯାଇଛନ୍ତି। ଆଜି ଘରକୁ ଯେହେତୁ ଆସିଛନ୍ତି ଟିକେ ଧରି ପକେଇଲେ ଆଉ ମନ ଟିକେ ସମ୍ଭାଳି ପାଇଲେନି। ଆଉ ଛୁଇଁଦେଲେ ଛୁଆନ୍ତି ହେଇଗଲେ, ବୋଲେ ଛୁଆନ୍ତିର ଫାଇଦା ଟିକେ ଉଠେଇଦେବି। ଆମ ଘରକୁ ଝିଅକୁ ଟିକେ ନେଇଯିବି। ଆଉ ଦେଖନ୍ତୁ ଆମ ରାଜକୁମାରୀ ଏଣ୍ଟ୍ରି କଲେ। ଆସ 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 ଆସ, ଡେରି କରନା, ଯା ଆସିଯା। ତମ ପାଇଁ ତ ଆଗୁଆ ବେଡ୍ ସଜା ହେଇକି ରଖା ହେଇଛି। ଆଉ ଟିକେ ଧରିକି ବସି ପଡ଼। ଦେଖ ବସିଛି। देखिए हम स्टोरी को देखते ଖାଲି सामने वाले को ଛୁଆଟେ, छोटे ଖାଲି ହଉଛି, କିଛି ଗୋଟିଏ ଭିଡ଼ିଓ କରେଇ ଦଉନି। ହଁ ଆମ ଝିଅକୁ ଆଶୀର୍ବାଦ କରିବେ। गाड़ी से बस ଭାଇ ହଉ, ସୁନ୍ଦରଟେ ହଉ, ଭଲ ପାଠ ପଢୁ, ଭଲ ବୁଦ୍ଧି ଦିଅନ୍ତୁ। ସାଙ୍ଗମାନେ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାଏ।